ଜୟ ଜଗନ୍ନାଥ ବନ୍ଧୁଗଣ, ଚିନ୍ତନର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଅଛି ଧାକୁଲେଇ ପୀଠ, ମା ଧାକୁଲେଇଙ୍କ ପୀଠ। ଏହା ଗୋଟେ ବହୁତ ପ୍ରତ୍ୟକ୍ଷ ଜାଗା। ଆପଣଙ୍କର କଟକରୁ ଭୁବନେଶ୍ୱର ଗଲା ବେଳକୁ ବାଟରେ ରାଇଟ୍ ହ୍ୟାଣ୍ଡ ସାଇଡରେ ଆପଣଙ୍କୁ 4-5 କିଲୋମିଟର କଟକରୁ ଆସିଲା ପରେ ଆପଣଙ୍କର ଏଇ ସ୍ଥାନଟି ଟିକେ ଭିତରକୁ, ହାଫ୍ କିଲୋମିଟର ଭିତରକୁ ପଡ଼ିବ। କେବେ ବି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆଜି ଆମେ ଏଇ ପୀଠରେ ମାଙ୍କ ଉପରେ କିଛି କଥା କହିବା। ଦେଖନ୍ତୁ, ମାତୃତତ୍ଵ କଣ? ମାତୃତତ୍ଵ ହଉଛି, ଦେଖନ୍ତୁ, ଯେତେବେଳେ ବ୍ରହ୍ମ ଇଚ୍ଛା କଲେ "ଅହଂ ବହୁ ସ୍ୟାମି ପ୍ରଜାତି", ମୁଁ ବହୁ ହେବେ, ସେତେବେଳେ ବ୍ରହ୍ମଙ୍କ ଇଚ୍ଛାରେ ବା ବ୍ରହ୍ମ ଦୁଇ ଭାଗ ହେଇଗଲେ। ଗୋଟେ ଭାଗ ପୁରୁଷ ରହିଲେ, ଗୋଟେ ଭାଗ ପ୍ରକୃତି ରହିଲେ। ଆଉ ଏଇ ପ୍ରକୃତି ହଉଛନ୍ତି ମା। ବା ଯେତେବେଳେ ବ୍ରହ୍ମ ଇଚ୍ଛା କଲେ ମୁଁ ଏ ସଂସାର ଲୀଳା କରିବି, ସେତେବେଳେ ବ୍ରହ୍ମଙ୍କର ଇଚ୍ଛାରେ ସେହି ମା ନିଜେ ଏ ସଂସାର ତିଆରି କଲେ। ସେଇଥିପାଇଁ ତାଙ୍କୁ ମା ବୋଲି କୁହାଯାଏ। କାହିଁକି ନା ଏ ସମଗ୍ର ସଂସାରର ସିଏ ହଉଛନ୍ତି ଜନନୀ ଆଉ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଅର୍ଥାତ୍ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମେ କହୁଛୁ, ଯିଏକି ସୃଷ୍ଟି ସର୍ଜନା କରୁଛନ୍ତି, ସୃଷ୍ଟି ପାଳନ କରୁଛନ୍ତି, ସୃଷ୍ଟି ସଂହାର କରୁଛନ୍ତି, ଏ ତିନି ଜଣ ପ୍ରକୃତରେ ସେଇ ଜଣେ ମା। ମା ହିଁ ଏ ତିନିଟା କାମ ଏକାବେଳେ କରୁଛନ୍ତି। ତେଣୁ ଯେଉଁ ଭାବରେ ଦେଖିଲେ ମା ହିଁ ଏ ସୃଷ୍ଟିର ମୂଳ। ମାଙ୍କ ଦ୍ୱାରା ହିଁ ସୃଷ୍ଟି ତିଆରି ହେଇଛି, ସୃଷ୍ଟି ସର୍ଜନା ହଉଛି ଆଉ ସୃଷ୍ଟିର ସଂହାର ମଧ୍ୟ ହଉଛି। ତା ଭିତରେ ମା ମଧ୍ୟ ଗୋଟେ ପଟେ ଛୁଆକୁ ମାୟାରେ ବୁଡେଇକି ରଖୁଛନ୍ତି, କିନ୍ତୁ ଛୁଆ ଯେତେବେଳେ ଚାହୁଁଛି ସେଇ ପରମ ପୁରୁଷଙ୍କୁ ପାଇବା ପାଇଁ, ସେଇ ମା ହିଁ ତାର ହାତ ଧରିକି ସେଠିକି ନେଇଯାଉଛନ୍ତି। ଏହା ହିଁ ହଉଛି ମାଙ୍କର ଲୀଳା। ଆଜିର ଭିଡିଓରେ ଏତିକି ରହିଲୁ। ଜୟ ଜଗନ୍ନାଥ।